ସିଏ ଆଜି ଓଡ଼ିଶାକୁ ଆପଣ ଦେଖନ୍ତୁ ଦୁଇଟା ଜିନିଷ ସେମାନେ ଖେଳୁଛନ୍ତି, ଗୋଟେ ହେଉଛି ଅର୍ଥ, ଗୋଟେ ହେଉଛି ମହିଳା କାର୍ଡ଼। ଆଜି ସେମାନେ ଆପଣ ଓଡ଼ିଶାରେ ଆଜି ଯଦି ଶୁଣନ୍ତୁ, ଆଜି ଯଦି ମୁଁ କହୁଛି ମହିଳା ବିରୋଧୀ ନୁହେଁ, ନା ନା ମହିଳା ମହିଳା ବିରୋଧୀ ନୁହେଁ, ଆରେ ମହିଳା ନା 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 ମହିଳା ବିରୋଧୀ ନୁହେଁ, କହୁଛି କ'ଣ ଆପଣମାନେ କ'ଣ କରୁଛନ୍ତି, ବସନ୍ତୁ ବସ ମୁଁ କହୁଛି, ଆରେ ଆରେ ବସନ୍ତୁ ମୁଁ, ଆରେ ଆପଣ ମହିଳା ବିରୋଧୀ ନୁହେଁ, ମହିଳା ଆପଣ ମହିଳା ମାନଙ୍କୁ କୋଉ ଜାଗାରେ ପହଞ୍ଚେଇଛନ୍ତି, ମୁଁ ତାକୁ କହୁଛି ମହିଳା ମାନଙ୍କୁ, ନା ନା ମହିଳା ସଶକ୍ତିକରଣ ନାଁରେ ଆପଣ ମହିଳା ମାନଙ୍କୁ କୋଉଠି ପହଞ୍ଚେଇଛନ୍ତି, ଆପଣ ମହିଳାଙ୍କୁ କୋଉଠି ପହଞ୍ଚେଇଛନ୍ତି, ଲୋକ ଜାଣିଛନ୍ତି ଭାଇ କହୁଥିଲେ ସେ ପରି ପାଖରୁ କୁନ୍ଦିଲି ପର୍ଯ୍ୟନ୍ତ କଂଗ୍ରେସ ଦଳ ଅଞ୍ଜନା ପାଇଁ ଗୋଟିଏ ନାରୀ ପାଇଁ ଚାଲିଗଲା, ଆପଣ ପାର୍ଟି ଶହ ଶହ ନାରୀ ଧର୍ଷଣ ହେଇଛନ୍ତି, ହତ୍ୟା ହେଇଛନ୍ତି। ଆଜି ଆପଣଙ୍କର ବ୍ୟୁରୋକ୍ରାଟ ସରକାର ଆଜି ଯୋଉ ଅବସ୍ଥାରେ ପକେଇଛି ଆଜି ଓଡ଼ିଶାବାସୀଙ୍କୁ, ଆପଣ ଗୋଟିଏ ମହିଳା କଥା କହୁଛି, ଯୋଉ SHG ଗ୍ରୁପ ମିଶନ ଶକ୍ତି ଯୋଉ ଗ୍ରୁପ କରିଛନ୍ତି, ଆଜି ଆପଣ କ୍ଷୀରଟେ ପାଇବା ପାଇଁ ଆଜ୍ଞା ଗଲେ ମାଇଲେ ବାଟେ ଚାଲିବାକୁ ପଡ଼ିବ। ଆପଣ ଓଡ଼ିଶା ସରକାର ଗାଁ ଗାଁରେ ଘର ଘରେ ମଦ ଦୋକାନ ଖୋଲିଛନ୍ତି, ଗୋଟେ ପରିବାରରେ ଯୁବକମାନଙ୍କୁ ଆପଣମାନେ ବେକାର କରିଛନ୍ତି, 7 ଲକ୍ଷ ଆଜି ଦାଦନ ଖଟିବାକୁ ଓଡ଼ିଶାରେ ଯାଉଛନ୍ତି, ଆଜି 7 ଲକ୍ଷ ଦାଦନ ଖଟିବାକୁ ଆଜି ବାଙ୍ଗାଲୋର ହାଇଦ୍ରାବାଦ ଆଜି କାଲକାଟା ଆଜି ଗୁଜୁରାଟରେ ଆଜି ଦାଦନ ଖଟୁଛନ୍ତି। ଆପଣ ଯୁବକମାନଙ୍କୁ ନିର୍ବାଚନ ସମୟରେ ଆଣୁଛନ୍ତି, ଘର ଘର ମଦ ପିଉଛନ୍ତି, ବାପ ଯଦି ଗୋଟିଏ ଦଳର ପୁଅକୁ ମଦ ଟଙ୍କା ଦେଇକି ନିର୍ବାଚନରେ ନଚଉଛନ୍ତି, ଆଜି ମାଆ ମାନଙ୍କୁ SHG ଗ୍ରୁପ ନାଁରେ ଲୋଭ ଦେଖେଇକି 500,000 ଦେଖିକି ବାଡ଼ି ବାଟ ନେଇକି କହୁଛନ୍ତି ତମର ଫାଇନାନ୍ସ ହବନି, SHG ଗ୍ରୁପର ତମେ ଯାହା ଲୋନ୍ କରିଛ ତାହା ସୁଝିଯିବ, ଠିକ ଅଛି, ତମକୁ ଇଣ୍ଟରେଷ୍ଟ ପଡ଼ିବନି, ପରିବାର କରୁଛନ୍ତି, ଏ କଥା ମୁଁ କହୁଛି, ଏ କଥା ମୁଁ କହୁଛି, ମହିଳାମାନଙ୍କୁ ଆପଣ ସମାଜ ଭିତରେ ନଷ୍ଟ କରିଛନ୍ତି, ଉତ୍ତର ଦେଇଛନ୍ତି, ମହିଳାମାନଙ୍କର ଅଭିମାନକୁ ନଷ୍ଟ କରିଛନ୍ତି, ସ୍ୱାଭିମାନକୁ ନଷ୍ଟ କରିଛନ୍ତି, ଦେଶ ରକ୍ଷା କରିବେ, ଶୁଣନ୍ତୁ ବିଜୁ ଜନତା ଦଳ ବାପ ମା ଛୁଆକୁ 3 ଜଣ ଅଲଗା କରୁଛନ୍ତି, କଣ୍ଟ୍ରାକ୍ଚର ଉଠେଇ ଦେଇଛନ୍ତି, କଥା ଠିକ ଅଛି, ଠିକ ଅଛି, ଆପଣ କଣ କହୁଛନ୍ତି, ଆପଣ ଘର ଘରେ ମଧ୍ୟ ପହଞ୍ଚେଇଛନ୍ତି, ଆପଣ 25 ବର୍ଷ ଭିତରେ କେବେ କୋଉ କାମ ମାଆକୁ ମାନେ କ୍ଷୀର ଟିକେ ଦବା ପାଇଁ ସାହାଯ୍ୟ କରିନା, ଠିକ ଅଛି, ଆପଣ ମାନେ ଟିକେଟ ସେତେବେଳେ ଦେଇକି ଟିକେ କଂଗ୍ରେସ ପ୍ରତ୍ୟାଖିତ କରିଥିଲେ ସେୟାକୁ ଦେଇଥିବା ଦ୍ୱାରା ଲୋକମାନଙ୍କୁ ଜର ଇଏ ହେଇଥିଲା, ଠିକ ଅଛି, ସେ କଥା ଆପଣ ଜାଣିଛନ୍ତି, ଆପଣ କୁହନ୍ତୁ, ଆମେ କିଣିଥିଲେ ଆମେ 20,000 ଉର୍ଦ୍ଧ୍ୱର ଭୋଟରେ ଜିତିଥିଲା, ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ, ଆସିବି।